ସେଇଟା ଆମେ ରେଷ୍ଟୁରାଣ୍ଟ ଆଡ଼କୁ ତ ଆସିନଥିଲୁ, ଆମେ କହିଲୁ ଠେଲା ଗାଡ଼ି ପକେଇବା, ଯେଉଁଟାକି ଆମେ ଜଳଖିଆ ବିକିବ, ତୁ ରୋଷେଇ କରିବୁ, ମୁଁ ବେପାର କରିବି, ଆଉ ଗୋଟେ ରଖିବା, ପ୍ଲେଟ୍ ଫ୍ଲେଟ୍ ବସିବ, ଏମିତି ଭାବିଥିଲୁ। ବହୁତ ଜଲ୍ଦି ବାହା ହେବାକୁ ଯାଇଛି, ଏବେ ତ ହେଇନି, କିନ୍ତୁ ବହୁତ ଜଲ୍ଦି ବାହା ହେବାକୁ ଯାଉଛି। ଏଇଠି ଗୋଟେ ବଡ଼ ସ୍ୱପ୍ନ ଥିଲା, କିଛି ଗୋଟେ କରିବି, ବଡ଼ ହିଁ କରିବି, ଯେଉଁଟାକି ଯେଉଁ ଲୋକ କହୁଥିଲେ ତାଙ୍କ ପାଟି ମୋତେ ବନ୍ଦ କରିବାର ଅଛି, ତା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛି। ଆକ୍ଚୁଆଲି ଏଇ କଥାଟା ବୋଧେ ମୋର ପ୍ରାୟ ଲୋକ ଜାଣିନାହାନ୍ତି ମୁଁ ରେଷ୍ଟୁରାଣ୍ଟ ଖୋଲିଛି ବୋଲି, ଏ ଭିଡ଼ିଓ ପୁରା ଦେଖିଲେ ସେମାନେ ଜାଣିପାରିବେ, ଦେଖିଲେ ସେ ସକ୍ ବି ହେବେ ଆଉ ଖୁସି ହେବେ। ମୁଁ କେବେ କାହାକୁ ଶତ୍ରୁ ବୋଲି ଭାବିନି, ସମସ୍ତେ ମୁଁ ମିତ୍ର ହିଁ ଭାବେ, ଯିଏ ଯାହା ମୁଁ ପତ୍ର କରି ଚାକିରି କରିଛି ସେଟା ମୋତେ କିଛି ବି ଫରକ ପଡ଼େନି। ତ ହ୍ୟାଲୋ ଭାଇ ନମସ୍କାର, ମୋ ନାଁ ହେଉଛି ସିନୁ, ଯେଉଁଟାକି ଆପଣ ଡେରିଂ ସିନୁ ନାଁରେ ଜାଣିଥିବେ। ନମସ୍କାର, ମୋ ନାଁ ହେଉଛି ନିକିତା ଦାସ। ଲାଇଫ୍ରେ ତ ଡ୍ରିମ୍ ଥିଲା କିଛି ଗୋଟେ କରିବି, ନିଜେ ହିଁ କରିବି ବୋଲି, ତାପରେ ରହିଲା ସଦାବେଳେ ମାଇଣ୍ଡରେ ଏଇଟା ଥିଲା କି ହଁ ମୁଁ ଯେତିକି କଷ୍ଟ କରେ ଯାହା କରେ ଆଗକୁ ଯଦି ବି ଗୋଟେ ଷ୍ଟେପ୍ ଯଦି ବଢ଼ଉଛି ଦେନ୍ ମୋ ଫ୍ୟାମିଲି ମୋ ଆଖପାଖ ଲୋକ ଯିଏ ବି ଅଛନ୍ତି ଟିକେ ଭଲରେ ଖୁସିରେ ମୋ ଏତେ ଯେମିତି ଆଗକୁ ଯାଇପାରିବେ ସେମାନଙ୍କୁ ଖୁସି ଦେବି ବୋଲି ସେଇଥିପାଇଁ ଏତେ ବଡ଼ ଷ୍ଟେପ୍ ନେଉଛି ମୁଁ। ହଁ ସିଓର କହିପାରିବେନି, ଅଲରେଡ଼ି ସେ ମୋ ଜୀବନସାଥୀ। ହଁ ବାପା ମାଆଙ୍କର ଯେତିକି ହାତ ରହିଛି, ମୋ ଭଉଣୀମାନେ ଯେତିକି ହାତ ରହିଛି, ତାର ବି ସେତିକି ହାତ ରହିଛି, ତାର ସପୋର୍ଟ ବହୁତ ସପୋର୍ଟ ମୋତେ ସେ କରିଛି, ଆଉ ତା ସପୋର୍ଟ ପାଇଁ ବୋଧେ ମୁଁ ଏତେ ବଡ଼ ଷ୍ଟେପ୍ ବି ନେଇପାରିଛି, ଯେଉଁଟାକି ଯଦି ଏକା ଥାନ୍ତି ତ ବହୁତ ନର୍ଭସ୍ ଫିଲ୍ କରିଥାନ୍ତି, ସେ ବି ବହୁତ ମୋତେ କୋପରେଟ୍ କରିଛି, ବହୁତ ହୋପ୍ ବି ଦେଇଛି କି ନାହିଁ କିଛି ଅସୁବିଧା ନାହିଁ, ଯାହା ହେବ ଇଏ ହେବ ସିଏ ହେବ କାହିଁ, ମୋତେ ବହୁତ ସାହସ ଦେଇଛି, ତା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛି। ତ ସିଏ ତ ସବୁ ବହୁତ ଲମ୍ବା ଷ୍ଟୋରୀ ସେଇଟା ଏଇନା କହିଲେ ଆଜ୍ଞା, ସେଇଟା ଆମର ହେଇଥିଲା କିଛି ଜର୍ନି ଏମିତି ହେଇଥିଲା, ଯେଉଁଟାକି ଜଣ ଜଣଙ୍କର ନମ୍ବର ଏକ୍ସଚେଞ୍ଜ କରିକି ଆମ କଣ୍ଟାକ୍ଟରେ ଆସିଥିଲୁ ସେଇଟା, ନା ସୋସିଆଲ ମିଡ଼ିଆରେ ନୁହଁ, ଏମିତି ଅଛି ସେଇଟା, ସବୁ ତ କହିହେବନି ସବୁ ସାମ୍ନାରେ। ହଁ ଦେଖନ୍ତୁ, ସଫଳତା ଗୋଟିଏ ଦିନରେ ମିଳେନି, କିନ୍ତୁ ଏଇଟା ସତ ଯେ ଗୋଟେ ନା ଗୋଟେ ଦିନ ସଫଳତା ସିଓର ମିଳିବ, ସେମିତି କଷ୍ଟ କରିଚାଲ, ସଫଳତା ନିଶ୍ଚୟ ତମ ଗୋଡ଼ ତଳକୁ ଆସିବ। ମୋର ଫାଷ୍ଟ ଭାଇରାଲ ହେଇଥିଲା ଟିକ୍ଟକ୍ ଥିଲା ବେଳେ, ଗୋଟେ ଭାଇରାଲ ହେଇଥିଲା କି ଦୁନିଆର ବଡ଼ ଶତ୍ରୁ କିଏ, ମୁଁ କହିଥିଲି ସାଙ୍ଗମାନେ, ସେଇଟା ବୋଧେ ଗୋଟେ ୱାନ୍ ଡେ କି ଟୁ ଡେ ଭିତରେ ମିଲିୟନ ଭ୍ୟୁ ଯାଇଥିଲା, ସେଇଟା ମୋର ଫାଷ୍ଟ ଭାଇରାଲ ହେଇଥିଲା। ତାପରେ ମୁଁ ଫୋନ୍ ବଇସ୍ କହିଥିଲି ଟିକ୍ଟକ୍ କଥା କହୁଛି, ଟିକ୍ଟକ୍ ତିନି ମାସ ଭିତରେ ମୁଁ 90K ପ୍ଲସ୍ ଫଲୋର୍ସ ହେଇଥିଲା ମୋର, ତାପରେ ଟିକ୍ଟକ୍ ବ୍ୟାନ୍ ହେଲା, ଟିକ୍ଟକ୍ ବ୍ୟାନ୍ ହେଲା ପରେ ଇନଷ୍ଟା ଆସିଲା, ଇନଷ୍ଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, କିନ୍ତୁ ଓନ୍ ଭଏସ୍ ଯେହେତୁ ମୋର ଚାର୍ମ ଅଛି, ମୁଁ ଓନ୍ ଭଏସ୍ରେ ହିଁ ଇନଷ୍ଟାରେ ରିଲ୍ସ କଲି। ସିଏ ତ କହୁଛି ମୁଁ ଏତେ କରେନି, ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ସାଙ୍ଗରେ ଖାଲି କରେ, କିନ୍ତୁ ମୁଁ ଯେତେବେଳେ ବି ଯେଉଁଟା ବି କହିବି କନସେପ୍ଟ ଏଇଆ ଅଛି, ଏମିତି କରିବା ସେମିତି କରିବାର ଅଛି, ତା'ର ଜବ୍ ଲାଇଫ୍ରେ ସେ ବିଜି ଥାଇକି ବି ମୋ ପାଇଁ ଟାଇମ୍ ବାହାର କରେ, ନାଇଁ ଠିକ୍ ଅଛି କରିବା, ସେ ଆଲବମ୍ ହଉ କି ସେ ରିଲ୍ସ ହଉ ବହୁତ ଟାଇମ୍ ଦିଏ, ମାନେ କହି ତ ପାରିବିନି, କହିବାକୁ ଗଲେ ମୋ ପାଇଁ ବହୁତ ଲକି ବି ସେ। ବହୁତ ଜଲ୍ଦି ବାହା ହେବାକୁ ଯାଉଛି, ଏବେ ତ ହେଇନୁ କିନ୍ତୁ ବହୁତ ଜଲ୍ଦି ବାହା ହେବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଏମିତି ତ କ୍ୟାରିୟର ଅଛି ସେଥିରେ ନାହିଁ ବୋଲି ମୁଁ କହିପାରିବିନି, କାରଣ ୟୁଟ୍ୟୁବ୍ ବି ବହୁତ କିଛି ଦେଇଛି, ଇନଷ୍ଟାଗ୍ରାମ୍ ବି ମୋତେ ବହୁତ କିଛି ଦେଇଛି, ତ ତାକୁ ତ ମୁଁ କିଛି ମନା ବି କରିପାରିବିନି, କିନ୍ତୁ ଲାଇଫ୍ରେ ଗୋଟେ ବଡ଼ ସ୍ୱପ୍ନ ଥିଲା, କିଛି ଗୋଟେ କରିବି, ବଡ଼ ହିଁ କରିବି, ଯେଉଁଟାକି ଯେଉଁ ଲୋକ କହୁଥିଲେ ତାଙ୍କ ପାଟି ମୋତେ ବନ୍ଦ କରିବାର ଅଛି, ତା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛି।
ବୁଝିପାରିଲେନି ବହୁତ ଆଜ୍ଞା ବହୁତ ଆଜିକାଲି ତ ଲୋକ ମାନେ ବାହାର କେଉଁଠୁ କ'ଣ କହିବେ ନା ଆମର ଏଇଠି ତ ଯଦି ଗୋଟେ ସିଟ୍ ଚଢ଼ିବ ତିନିଟା ହାତ ପଳାଇ ଆସିବ ତୁମ ଗୋଡ଼କୁ ଟାଣିବା ପାଇଁ ଏମିତି ହୁଏ ବେସିକାଲି ସିଓର ଆପଣ ଏଇଟା ସିଓର ଆପଣ ଏଇଟା ସେ ଭିଡ଼ିଓ ଦେଖିକି ହିଁ ସେ ଜାଣିପାରୁଥିବେ ଆଉ ଏଇଟା ଆକ୍ଚୁଆଲି ଏଇ କଥାଟା ବୋଧେ ମୋର ପ୍ରାୟ ଲୋକ ଜାଣିନାହାନ୍ତି ମୁଁ ରେଷ୍ଟୁରାଣ୍ଟ ଖୋଲିଛି ବୋଲି ଏ ଭିଡ଼ିଓ ଫିଡ଼ିଓ ଦେଖିଲେ ହିଁ ସେମାନେ ଜାଣିପାରିବେ ଦେଖିଲେ ସେ ସକ୍ ବି ହେବେ ଆଉ ଖୁସି ହେବେ ମୁଁ କେବେ କାହାକୁ ଶତ୍ରୁ ବୋଲି ଭାବିନି ସମସ୍ତଙ୍କୁ ମିତ୍ର ହିଁ ଭାବେ ଯିଏ ଯାହା ମୁଁ ପଛରେ କରି ଚାକିରି କରିଛି ସେଟା ମୋତେ କିଛି ବି ଫରକ ପଡ଼େନି ଆଉ ଝିଅମାନେ କ'ଣ ଏଥିରେ ପୁଅମାନେ ବି ଯୋଗା ଦେଇଛନ୍ତି ପୁଅ ହଁ ହଁ ଇକ୍ୱାଲ ଅଛି ହଁ ସିଏ ତ ଯେଉଁ କଥାରେ ଅଛି କଳିଯୁଗର ପ୍ରସାଦ ହେଉଛି ଧୋକା ଟିକେ ଅପେକ୍ଷା କର ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମିଳିବ କେହି ଏମିତି ନାହାନ୍ତି ଯିଏ ଧୋକା ଖାଇନଥିବ ହଁ ତ ସେଇଟା ତ ନିଶ୍ଚିନ୍ତ ସେଇଟା ଟେଷ୍ଟ କଲେ ମୁଁ ଏତେ ସାରା ଯେଉଁ ପଏଣ୍ଟ କହିକି ଆଜି ଯେଉଁ ଷ୍ଟେଜ୍କୁ ଅଛି ସେଇଟା ସବୁ ଖାଇକି ହିଁ ମୁଁ ଆସିଛି କହିକି ହିଁ ମୁଁ ଆସିଛି ନାଇଁ କିଛି ଫରକ ପଡ଼େନି ମୁଁ ଜାଣିଛି ସେ ଭିଡ଼ିଓ ପାଇଁ କରୁଛନ୍ତି ବୋଲିକି ବାଛିଥିଲୁ ଦୁଇ ଜଣ ବାଛିଥିଲୁ ଦୁଇ ଜଣ ବାଛିଥିଲୁ ବାସ୍ ଆମ ନାଁଟା ବହୁତ ସାରା ଅପସନ୍ ଥିଲା ଏମିତି ବହୁତ ସାରା ଅପସନ୍ ଥିଲା କିନ୍ତୁ ନେଚର ଭିୟୁ ମାନେ ଏଇଟା ହେଉଛି କି ଏକ ନମ୍ବର ପ୍ରାକୃତିକ ଭଲ ପାଇବା ତାପରେ ଏନ୍ ଫର୍ ନେଚର ବି ରହିଲା ଏନ୍ ଫର୍ ନିକିତା ବି ରହିଲା ଯେଉଁଟାକି ମୋତେ ବେସିକାଲି ମାନେ ମୁଁ ଚାହିଁଲି କି ନା ଏଇଟା ହିଁ ନାଁ ରହିବ ଆକ୍ଚୁଆଲି ସେ ନର୍ଭସ୍ କରୁଛି ସେ କେବେ ମିଡ଼ିଆ ଫ୍ରଣ୍ଟ ହେଇନି ଯେହେତୁ ସେ ନର୍ଭସ୍ କରୁଛି ଟିକେ ଆପଣ ତାକୁ ଟିକେ କୋପରେଟ୍ କରନ୍ତୁ ତାଙ୍କର ଭଲ ଗୁଣ ସେ ମୋତେ ବାପାଙ୍କ ଭଳିଆ ଲାଗନ୍ତି ସେଥିପାଇଁ ମାନେ ବାପାଙ୍କ ଭଳିଆ ହଁ କ୍ୟାରିଂ ହଁ ଫୁଲଫିଲ୍ କରନ୍ତି ମୋର ତ ବହୁତ କିଛି ଆଶା ଅଛି କି ତାଙ୍କ ଉପରେ ବିଶ୍ୱାସ ଅଛି କି ସେ ମାନେ ରେଷ୍ଟୁରାଣ୍ଟ ଭଲ ରନିଂ ହବ ବୋଲିକି ଲାଇଫ୍ରେ ମୁଁ ତାକୁ ଯେତେବେଳେ କହିଛି ବିଜନେସ୍ ଯେତେବେଳେ ମାଇଣ୍ଡରେ ନଥିଲା ମୁଁ ତାକୁ କହିଛି କି ଲାଇଫ୍ରେ ବିଜନେସ୍ କରିବି ଏହା କରିବି ସେଇଆ କରିବି କିନ୍ତୁ କ'ଣ କରିବି ମାଇଣ୍ଡରେ ଆସୁନି ତାରି ବି ଏଥିରେ କିଛି ଯୋଗଦାନ ରହିଛି ସେ ବି ମୋତେ କିଛି ଆଇଡ଼ିଆ ଦେଇଛି ଯେଉଁଟାକି ଆଜି ଏଇଟା ହେଇପାରିଛି ମିଶିକି ତ ତା ପାଇଁ ତ ପିଲା ରହିବେ ଯେହେତୁ ଆମର ଜବ୍ ବି ଅଛି ଜବ୍ ବି ଆମେ ଦେଖିବୁ ଆଉ ରେଷ୍ଟୁରାଣ୍ଟକୁ ବି ଦେଖିବୁ ସବୁଆଡ଼େ ଯେମିତି ତା'ପରେ ସୋସିଆଲ୍ ମିଡ଼ିଆ ବି ଅଛି ସମସ୍ତଙ୍କୁ ଦେଖିକି ଆମେ ମିଶିକି ସେ ଆଗକୁ ଯିବୁ ଆଉ କିଛି ନାହିଁ ଜଣ ଜଣକୁ ଜଣେ ରାଗିଲେ ଜଣେ ଶାନ୍ତ ହେବା ଦରକାର ଫାଷ୍ଟ କଥା କଥା ମୁଁ ବି କହିଥାନ୍ତି ସେ କହିଲେ ସେଇଟା ତାପରେ ରହିଲା ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର ଆଉ ବେଶୀ କିଛି ଦରକାର ନାହିଁ ପଇସା ନଥିଲେ ବି ଆଜିକାଲି ଲୋକ ଖୁସିରେ ରହୁଛନ୍ତି ମ୍ୟାଟର ଏଇଟା ନୁହଁ କି ପଇସା ହିଁ ଖୁସି ବୋଲି ମୋ ବାପା ମାଆଙ୍କ ହାତରେ ଯିଏକି ଯାହା ପାଇଁ ମୁଁ ଦୁନିଆକୁ ଆସି ତାଙ୍କୁ ମୁଁ ଯାହାକୁ ମୁଁ ଭଗବାନ ବୋଲି ମାନିଛି ନାଇଁ ନାଇଁ ବିଲକୁଲ ନାଇଁ ନା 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 ସେମିତି କିଛି ବିଲକୁଲ ବି ଚାହିଁନି ହଁ ସେମିତି କିଛି ଆସିନି ବାକି ବାଟରେ ଯୁଆଡ଼େ ଗଲେ ରାସ୍ତାରେ ଦେଖିଲେ ସମସ୍ତେ କୁହନ୍ତି କି ଆପଣ ସିନୁ ଭାଇଙ୍କ ଗର୍ଲଫ୍ରେଣ୍ଡ ନା ତାଙ୍କୁ ଆଗରୁ ଝିଅମାନେ କମେଣ୍ଟ କରୁଥିଲେ ଆଉ ମେସେଜ୍ ବି କରୁଥିଲେ ଏବେ ଆଉ ସେଇଟା ବନ୍ଦ ହେଇଯାଇଛି କେମିତି କରିବେ ସବୁ ତ ଜାଣିଗଲେ ନା ମୁଁ କମିଟେଡ୍ ହେଇଗଲି ବୋଲି ନାଇଁ ବ୍ଲକ୍ କାହାକୁ କହନି ମୋବାଇଲ୍ ଚେକ୍ କରେନି ବାସ୍ ଖାଲି ଫୋନ୍ ଧରେ ମୁଁ ମୋ ଫଟୋ ଉଠାଇବା ପାଇଁ ସେ ମୁଁ ମୋବାଇଲ୍ରେ ସବୁ ପାସୱାର୍ଡ଼ ବି ଜାଣିଛି ମାନେ ଏମିତି ନୁହଁ ଇନଷ୍ଟା ହ୍ୱାଟ୍ସଆପ୍ ଏଗୁଡ଼ା ପାସୱାର୍ଡ଼ କିଛି ଜାଣିନି ବାସ୍ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଜାଣିଛି ତଥାପି ତାକୁ ମୁଁ ଦେଇଦେଲେ ବି ସେ ଚେକ୍ କରେନି ତାର ସେତିକି ବିଶ୍ୱାସ ଅଛି ମୋ ଉପରେ ନା କେବେ ନାହିଁ ଯଦି ମୋର ବାଲାନ୍ସ ହୋଇଯିବ ତା ଫୋନ୍ରୁ ଯଦି ମୋ ପାଖରେ ଥିବ ତ କଲ୍ କରେ ଟିକେ ଏଇଟା ତ ମୋ ବାପା ମାଙ୍କର କିଛି ଡ୍ରିମ୍ ଅଛି ତାଙ୍କ ଡ୍ରିମ୍ଟାକୁ ଫୁଲଫିଲ୍ କରିବି କାମ କାହା ପକେଟ୍କୁ ନବୁନି ଆଗେ ତାଙ୍କ ଆଡ଼େ ତାଙ୍କ କାମ ସରିଲା ପରେ ତାପରେ ନିଜ କଥା ଦେଖିବୁ
ହଁ ସିଓର ସେଇଟା ହିଁ ଅଛି, ଆମର ମାଇଣ୍ଡ ସେଟ୍ ବି ସେଇଟା ହିଁ ଅଛି, ଆମେ ଦୁଇ ଜଣ ହିଁ ସମ୍ଭାଳିବୁ ଆଉ ବହୁତ ଆଗକୁ ନେଇକି ଯିବୁ ବୋଲି ବି ଆଶା ଭରସା କରିକି ଚାଲିଛୁ ଆଗକୁ। ମଟନ ତ ବହୁତ ଟେଷ୍ଟି କରେ ସିଏ, ଆଉ ଡାଲି ବି ବହୁତ ବଢ଼ିଆ କରେ, ଦେଶୀ ଚିକେନ ବହୁତ ବଢ଼ିଆ କରେ, ବ୍ରଏଲର ଚିକେନ କଥା କହିପାରିବିନି, ଖାଇନି ତା ହାତରୁ। ମାଛ ଭଜା, ମାଛ ଭଜା ବେସର ବେସର ପଡ଼ିଥିଲା ସେଥିରେ, ମାନେ ସେ ଗୋଟେ ହେଇଥିଲା ଫ୍ରାଏ ଟାଇପ୍ର ହେଇଥିଲା, ଯେଉଁଟା କି ଆଜି ପର୍ଯ୍ୟନ୍ତ ମୁଁ ସେ ଟେଷ୍ଟ ଭୁଲିପାରିନି। ଘରେ ମୋତେ କରିକି ଦେଇଥିଲା, ସେଇଦିନ ମୁଁ ଯାଇଥିଲି, ଆକ୍ଚୁଆଲି ମୁଁ ଅଫିସ୍ କାମରେ ଯାଇଥିଲି, ଯେହେତୁ ମୁଁ କହିଲି ହଁ ଦେଖା କରିକି ପଳେଇବି, କହିଥିଲି ମୁଁ ଯିବି ନ ଯିବି ସିଓର ନାହିଁ, କିନ୍ତୁ ତାର ସେ ବନେଇକି ସବୁ ରେଡ଼ି କରି ରଖିଥିଲା। ସେଇଟା ଆମେ ରେଷ୍ଟୁରାଣ୍ଟ ଆଡ଼କୁ ତ ଆସିନଥିଲୁ, ଆମେ କହିଲୁ ଠେଲା ଗାଡ଼ି ପକେଇବା, ଯେଉଁଟାକି ଆମେ ଜଳିଖିଆ ବିକିବା, ତୁ ରୋଷେଇ କରିବୁ, ମୁଁ ବେପାର କରିବୁ, ଆଉ ଗୋଟେ ରଖିବା, ପ୍ଲେଟ୍ ପ୍ଲେଟ୍ ମାଛିବ, ଏମିତି ଭାବିଥିଲୁ। ସବୁ ସେଇ ଜଗାଙ୍କର ହାତ, ସିଏ ତାଙ୍କ ହାତ ନଥିଲେ ମାନେ ଆମକୁ ଭାତ ବି ଯେଉଁ ମିଳିବନି କଥାରେ ଅଛି। କେମିତି କ'ଣ କଣ୍ଟାକ୍ଟ ହେଲା ଏଇଟା ଯଦି ମୁଁ ବସିକି ଭାବେ, ଯା ଥ୍ରୁ ଏବେ କଣ୍ଟାକ୍ଟ କରେଇଛନ୍ତି ମୋତେ, ମାନେ ମୁଁ ବି ମୁଁ ରହିଛି ବାପୁଜୀନଗରରେ, ମୁଁ ଆସିକି ପହଞ୍ଚିଲିଣି ପିପିଲିରେ, ସିଏ ତ ଭାଇ ସ୍ପିଚ୍ଲେସ୍, ତା କଥା ମୁଁ ଆଜି ବି କ୍ଲିଅର୍ ହେଇପାରିଲିନି କେମିତି କ'ଣ ମୋତେ କଣ୍ଟାକ୍ଟ ହେଲା। ବାସ୍ କିଛିଟା ଭାଇ ଅଛନ୍ତି, କିଛି ଅଛନ୍ତି, ତାଙ୍କ ଥ୍ରୁରୁ ମୋତେ କଣ୍ଟାକ୍ଟ କରିକି ଏଇ ଜାଗାକୁ ମୁଁ ପହଞ୍ଚିପାରି। ଏଇ ଏରିଆରେ ତ ଅନଲାଇନ୍ ନାହିଁ, ଯେମିତିକି ସ୍ୱିଗି ଜୋମାଟୋ କିଛି ନାହିଁ, କିନ୍ତୁ ଆମେ ବ୍ୟବସ୍ଥା କରିବୁ, ଅନଲାଇନ୍ ବ୍ୟବସ୍ଥା କରିବୁ, ଏବେ ନର୍ମାଲ୍ ଚାଲିଛି, ଯେମିତି ଯାହା ଚାଲିଛି ଅଫ୍ଲାଇନ୍ ଚାଲିବ। କହିଥିଲା ପୂର୍ବରୁ ଟିକେ ଡିସକାଉଣ୍ଟ ଭଲ ରହିବ, ଯେମିତିକି ଆପଣ ଦେଖିକି ଭାବିବେନି କି ବହୁତ ଅଧିକା ପ୍ରାଇସ୍ ଥିବ, ବହୁତ ରେଟ୍ ଥିବ, ସେମିତି କିଛି ନାହିଁ, ସବୁ ନର୍ମାଲି ଅଛି। ବାସ୍ ଥିମ୍କୁ ନେଇକି ଆମେ ଏସବୁ ପ୍ଲାନ୍ କରିକି ସେଟଅପ୍ କରୁଛୁ। ଆଇଟମ୍ ତ ବହୁତ ସାରା ଅଛି, କିନ୍ତୁ ଆମର ଏଠି ଦମ୍ ବିରିୟାନୀକୁ ଆଉ ମଟନ୍କୁ ଟିକେ ବେଶୀ ଯେମିତିକି ଫୋକସ୍ ଦିଆ ବୋଲି କହିଛନ୍ତି। ତାପରେ ଆଉ ମଞ୍ଚୁରିଆନ୍ ଅଛି, କିଛିଟା ଆଇଟମ୍କୁ ମୋର ମନେ ପଡ଼ିପାରେ। ମୁଁ ଯେତିକି ଜାଣିଛି ମଟନ୍ ମାନେ ଭଲ ହବ ବୋଲିକି। ଏଇଠି ଆଉ କ'ଣ କ'ଣ ଆଇଟମ୍ ଅଛି? ଆଜି ନୁହଁ, ଟୋଟାଲ୍ ସେଲିଂ ଗୋଟା ଭେଜ୍ ଉପରେ ଆମର ସେଇ ପନିର ସହିତ କମ୍ପଲସରି ରହିବ, ତାପରେ ସେ ଚିଲି ଫିଲି ଆଇଟମ୍ ବି ରହିବ ଭେଜ୍ରେ। ଆଇଟମ୍ ବହୁତ ସାରା ଅଛି, ମେ ବି 30-40 ପ୍ଲସ୍ ହେଇଯିବ ଆଇଟମ୍, ସେଇଥିପାଇଁ ସେଇଥିରୁ କିଛି ମୁଁ ମେନ୍ୟୁ ଯାହା ଦେଖିଥିଲି ଥରେ, ତା ଯଦି କହିଥାନ୍ତି ମୋତେ ଆଗରୁ ମୁଁ ମେନୁରୁ ଘୋଷି ଦେଇ ପଳେଇ ଆସିଥାନ୍ତି, ରେଟ୍ ବି କହିଥାନ୍ତି ଆପଣ। ସିଓର ଆସିବେ ସେମାନେ, କିଚେନ୍କୁ ଆଲୋନେ ଭାଉଜ ଭିତରେ ରୋଷେଇ କରୁଛି, ତମେ ଖାଅ ଭାଇ, ଶୁଣିଦେଲେ ଏଇଟା ସ୍କ୍ରିପ୍ଟେଡ଼ ଥାଆନ୍ତା। ଠିକ୍ ଅଛି, କିଛି କଥା ନାହିଁ, ଓକେ, ଥ୍ୟାଙ୍କ ୟୁ, ନମସ୍କାର।